ତ୍ରିପାଠୀ। ଏହି ସ୍ୱଦେଶୀ ସପ୍ତାହର ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଜାଣିଛୁ, ଆମ ପାଖରେ ଅଦମ୍ୟ ସାହସ ଓ ସଦିଚ୍ଛା ଭରି ରହିଛି, ଯଦ୍ୱାରା ଆମେ ଅନେକ ନୂତନ ଜିନିଷ ତିଆରି କରି ତାହାକୁ ଦୈନନ୍ଦିନିକ ଜୀବନରେ ପ୍ରୟୋଗ କରିପାରିବା। ଆମର ପରମ ପିତା ମହାତ୍ମା ଗାନ୍ଧୀ ଆମ ଦେଶର ଜନଜାଗରଣ ଆଣିବା ପାଇଁ ସ୍ୱଦେଶୀ ଦ୍ରବ୍ୟର ଉତ୍ପାଦନ ଓ ବ୍ୟବହାର ଉପରେ ବିଶେଷ ଗୁରୁତ୍ୱ ଦେଇ କହିଥିଲେ, "କୁଟି ଖାଅ, କାଟି ପିନ୍ଧ"। ଆମେ ଆମ ଦେଶର ଅନେକ ସ୍ୱଦେଶୀ ଦ୍ରବ୍ୟ ରହିଛି, ତାହାକୁ ଆମେ ବ୍ୟବହାର କରି ଦେଶର ପ୍ରଗତି ଓ ଉନ୍ନତିରେ ସହାୟକ ହେବା। ଯଥା ଏହା ହେଉଛି ପତଞ୍ଜଳିର ଚ୍ୟବନପ୍ରାଶ। ଏହା ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଏହା ହେଉଛି ଡାବରର ଅନମୋଲ ତେଲ। ଏହା ଲଗାଇବା ଦ୍ୱାରା ଆମକୁ ଭଲ ଲାଗିଥାଏ। ଏହା ହେଉଛି କ୍ୟାଲସିୟମ୍। ଏହା ଖାଇବା ଦ୍ୱାରା ଗଣ୍ଠି ହାଡ଼ ବଥା ଦୂର ହୋଇଥାଏ। ଏହା ହେଉଛି ଆମ୍ଲା। ଏହା ଖାଇବା ଦ୍ୱାରା ଭିଟାମିନ୍ ସିର ପରିମାଣ ବଢ଼ିଥାଏ। ଏହା ହେଉଛି ଫ୍ଲାକ୍ସଏଲ୍। ଏହା ଖାଇବା ଦ୍ୱାରା ହାର୍ଟର ରୋଗ ଦୂର ହୁଏ। ଏହା ହେଉଛି ତୁଳସୀ ଘନବଟି। ଏହା ଖାଇବା ଦ୍ୱାରା ରୋଗ ଇମ୍ୟୁନିଟି ବଢ଼ିଥାଏ। ଏହା ହେଉଛି ଗିଲୋଇ ଘନବଟି। ଏହା ଖାଇବା ଦ୍ୱାରା ରୋଗ ଦୂରେଇ ରହିଥାଏ। ଏହା ହେଉଛି ଇମ୍ୟୁନୋଚାର୍। ଏହାକୁ ଖାଇବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ। ଏଇ ସବୁ ବିସ୍କୁଟ ହେଉଛି ଅଟା ବିସ୍କୁଟ। ଏହା ଖାଇବା ଦ୍ୱାରା ଆମ ଭୋକ ମେଣ୍ଟିଥାଏ। ଏହା ହେଉଛି ପତଞ୍ଜଳିର ନିମକାନ୍ତି। ଏହା ଖାଇବା ଦ୍ୱାରା, ଏହାକୁ ଲଗାଇବା ଦ୍ୱାରା ଆମ ଯାଦୁ ଆଉ ଯାଦୁ କାଛୁ କୁଣ୍ଡିଆ ରୋଗ ଦୂର ହୋଇଥାଏ। ଏହା ହେଉଛି ପତଞ୍ଜଳିର ବ୍ରସ୍। ଏହାକୁ ପ୍ରତ୍ୟେକ ଦିନ ବ୍ୟବହାର କରିବା ଦ୍ୱାରା ଆମର ମଇଳା ମାନେ ସବୁ ସଫା ହୋଇଥାଏ। ଏହା ହେଉଛି ପତଞ୍ଜଳିର ଦାନ୍ତକାନ୍ତି। ଏହାକୁ ଟୁଥବ୍ରସ୍ରେ ଲଗେଇଲେ ଟୁଥବ୍ରସ୍ ଆଉ ଥରେ ଭଲସେ ଲଗେଇ ପାରିବେ। ଏହା କରୋନା, ଏବେ କରୋନା ଚାଲିଛି, ଏଥିପାଇଁ ସାନିଟାଇଜରର ପ୍ରୟୋଗ ବଢ଼ିଛି। ଏଥିପାଇଁ ଆମେ ମଧ୍ୟ ସ୍ୱଦେଶୀ ସାନିଟାଇଜର ୟୁଜ୍ କରିବା। ଏହା ହେଉଛି ବାସନ ମାଜିବା ଅଲ୍ଟ୍ରାସର୍ଫ। ଏହା ଲଗାଇବା ଦ୍ୱାରା ବାସନ ଶୀଘ୍ର ମାଜି ହୋଇଥାଏ। ଏହା ହେଉଛି ପତଞ୍ଜଳିର ହ୍ୟାଣ୍ଡ ୱାଶ୍। ଏହାକୁ ଲଗାଇବା ଦ୍ୱାରା। ଏ ହେଉଛି ରାଇସ୍ ବ୍ରାନ୍ ଅଏଲ୍। ଏଥିରେ ଜିରୋ କୋଲେଷ୍ଟ୍ରଲ୍ ଅଛି। ଏଗୁଡ଼ିକ ହେଉଛି ପ୍ରୋଟିନ୍ ପାଉଡ଼ର। ଏହା ଖାଇବା ଦ୍ୱାରା ଆମ ପ୍ରୋଟିନ୍ର ଶକ୍ତି ବଢ଼ିଥାଏ। ଏହା ହେଉଛି ପତଞ୍ଜଳିର ଟୁଥବ୍ରଶ୍। ଏହା ହେଉଛି ପତଞ୍ଜଳିର ଚକୋସ୍। ଏହା ଖାଇବା ଦ୍ୱାରା ଆମ ଭୋକ ମେଣ୍ଟିଥାଏ। ଏହା ଏହା ହେଉଛି ସୋୟା ଚିପ୍ସ। ଏହା ଖାଇଲେ ମଧ୍ୟ ଭୋକ ମେଣ୍ଟିଥାଏ। ଏଗୁଡ଼ିକ ହେଉଛି ଅଟା ତିଆରି ବିସ୍କୁଟ। ଏହା ହେଉଛି ପତଞ୍ଜଳିର କେଶ କାନ୍ତି। ଏହା ଲଗାଇବା ଦ୍ୱାରା ମୁଣ୍ଡର ମଇଳା ସଫା ହୋଇଥାଏ। ଏହା ହେଉଛି ସାମ୍ପୁ। ଏହା ହେଉଛି ପାଚା କାନରଗଲି। ଏହା ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଧନ୍ୟବାଦ। ଏହି ଦ୍ରବ୍ୟ ଗୁଡ଼ିକ ଦୈନନ୍ଦିନ ଜୀବନରେ ବ୍ୟବହାର କରି ଦେଶକୁ ସୁସ୍ଥ ଓ ନିରୋଗ ଓ ଆମ ଦେଶର ପଇସା ବିଦେଶକୁ ଯିବାରୁ ଆମ ଦେଶରେ ହିଁ ରହିଯିବ। ଏହାଦ୍ୱାରା ବହୁତ ଲୋକମାନଙ୍କୁ ରୋଜଗାର ମଧ୍ୟ ମିଳିଯିବ। ଧନ୍ୟବାଦ।